ଯଦି ଆପଣ ଟ୍ରେନ୍ ଜରିଆରେ ଯାତ୍ରା କରୁଛନ୍ତି, ତେବେ ଏହି ସୂଚନା ଆପଣମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। କାହିଁକି ନା ରେଲୱେ ରିଜର୍ଭେସନରେ ଯାତ୍ରୀମାନଙ୍କୁ ଅନେକ ରିହାତି ମିଳିଥାଏ। ଏପରିକି ଅନେକ ଲୋକମାନଙ୍କୁ ଟ୍ରେନରେ ମାଗଣା ଯାତ୍ରା କରିବାର ଅଫର୍ ମଧ୍ୟ ଦେଇଥାଏ ଭାରତୀୟ ରେଳବାଇ। ତେବେ ଜାଣନ୍ତୁ, କେଉଁ ଟିକଟରେ ଆପଣଙ୍କୁ ରିହାତି ମିଳିପାରିବ। ଆଗକୁ ଯିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ସମସ୍ତେ ଜାଣିଛୁ, ଟ୍ରେନ୍ ଯାତ୍ରା କରିବାରେ କେବଳ ବୃଦ୍ଧ, ବୟସ୍କ ଏବଂ ଦିବ୍ୟାଙ୍ଗମାନଙ୍କୁ ରିହାତି ମିଳିଥାଏ। କିନ୍ତୁ ଏବେ ଏହି କ୍ୟାଟେଗୋରୀରେ ବେରୋଜଗାର ଯୁବକମାନେ ମଧ୍ୟ ସାମିଲ ହୋଇଛନ୍ତି। ଭାରତୀୟ ରେଳବାଇ ଏହି ବର୍ଗର ଲୋକମାନଙ୍କୁ ଶସ୍ତାରେ ଯାତ୍ରା କରାଇବାର ବନ୍ଦୋବସ୍ତ କରିଛନ୍ତି। ଯୁବକମାନଙ୍କୁ ଟିକେଟ ଉପରେ 50ରୁ 100% ପର୍ଯ୍ୟନ୍ତ ରିହାତି ମିଳିଥାଏ। ତେବେ ଜାଣନ୍ତୁ, ଭାରତୀୟ ରେଳବାଇ ଏହି ଲୋକମାନଙ୍କୁ କେଉଁ ଉଦ୍ଦେଶ୍ୟରେ ଏବଂ କେଉଁ କ୍ଲାସରେ ଯାତ୍ରା କରିବା ପାଇଁ ଶସ୍ତା ଟିକେଟ ଦେଉଛି। Statutory body, municipality corporation, government undertaking, university କିମ୍ବା ପବ୍ଲିକ ସେକ୍ଟର ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଥିବା ବେରୋଜଗାରୀ ଯୁବକମାନଙ୍କୁ ଭାରତୀୟ ରେଳବାଇ ପକ୍ଷରୁ ଟିକେଟରେ 50% ପର୍ଯ୍ୟନ୍ତ ରିହାତି ମିଳିଥାଏ। ତେବେ ଏହି ରିହାତି ସେକେଣ୍ଡ କ୍ଲାସ୍, ସ୍ଲିପର କ୍ଲାସରେ ଯାତ୍ରା କରିବା ପାଇଁ ଉଦ୍ଦିଷ୍ଟ ରହିଥାଏ। କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଥିବା ବେରୋଜଗାର ଯୁବକମାନଙ୍କୁ ସ୍ଲିପର କ୍ଲାସ୍ ଟିକେଟରେ 50% ଏବଂ ସେକେଣ୍ଡ କ୍ଲାସ୍ ଟିକେଟରେ 100%ର ରିହାତି ମିଳିଥାଏ। ତେବେ ଆଶା କରୁଛି, ଆପଣମାନଙ୍କୁ ଏହି ସୂଚନାଟି ବହୁତ ଭଲ ଲାଗିଥିବ।